ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମଣିଷର ଉପସ୍ଥିତି ବୃଦ୍ଧି ପାଇଁ ହିଁ ଜୀବନ ରକ୍ଷା କରିପାରେ, କାରଣ ଏମିତି ଏକ ଉଦାହରଣ ସାମ୍ନାକୁ ଆସୁଥିଲେ ହେଁ ଏହାର ଉଲ୍ଲେଖ ଖବରଟି ବିଲକୁଲ ନିଆରା ଆମେ କହିପାରିବା, କାରଣ ପିଛା କରୁଥିବା ମୃତ୍ୟୁକୁ ମାତ୍ ଦେଇଛନ୍ତି ଦୁଇ ଭାଇ। ବାଘ ରୂପରେ ଆସୁଥିବା ମୃତ୍ୟୁକୁ ମାତ୍ ଦେବା ପାଇଁ ସେମାନଙ୍କ ପାଖରେ ନା ଥିଲା ଅସ୍ତ୍ର, ନା ଥିଲା ସାଥିରେ କେହି ଲୋକ, କେବଳ କାମରେ ଆସିଥିଲା ଜନ୍ମଦିନ ପାଇଁ କେକ୍। ଗୋଟିଏ କେକ୍ ପାଇଁ ବଞ୍ଚିଗଲା ଦୁଇ ଭାଇଙ୍କ ଜୀବନ। ମୃତ୍ୟୁକୁ ଜୟ କରିଥିବା ଦୁଇ ଭାଇଙ୍କ ନାଁରେ ଏବେ ଚାରିଆଡ଼େ ପ୍ରଶଂସା। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶର ବୁରାହାନପୁର ବାସିନ୍ଦା ଫିରୁଜଙ୍କ ପୁଅ ଜନ୍ମଦିନରେ ସାମିଲ ହେବାକୁ କେକ୍ ନେଇ ବାହାରିଥିଲେ ଦୁଇ ଭାଇ ଫିରୁଜ ଓ ସବିର। ସେମାନେ ବାଇକ୍ ଯୋଗେ ଯାଉଥିଲା ବେଳେ ରାସ୍ତାରେ ପଡ଼ିଥିଲା ଆଖୁ କ୍ଷେତ, ସେତେବେଳେ ହଠାତ୍ ଏକ କଲର ପାତିଆ ବାଘ ସେମାନଙ୍କୁ ପିଛା କରିଥିଲା। ସବିର ଗାଡ଼ି ଚଳାଉଥିଲା ବେଳେ ପଛରେ ବସିଥିଲେ ଫିରୁଜ। ବାଘ ପିଛା କରୁଥିବା ଦେଖି ସବିର ଗାଡ଼ି ସ୍ପିଡ୍ ଚଳାଇଥିଲେ, କିନ୍ତୁ କାଦୁଅଭର୍ତ୍ତି ରାସ୍ତା ପାଇଁ ଗାଡ଼ି ବହୁତ ଧିମା ପଡ଼ିଯାଉଥିଲା ବେଳେ ବାଘର ଗତି ବଢ଼ିଥିଲା। ଏହାକୁ ଦେଖି ଗାଡ଼ି ପଛରେ ବସିଥିବା ଫିରୁଜ ଭୟଭୀତ ହୋଇଯାଇଥିଲେ, କିନ୍ତୁ ତାଙ୍କର ସାହସିକତା ହିଁ ସେ ଦେଖାଇଥିଲେ ସେଇଠାରେ। ଆଉ ଯଦିଓ ତାଙ୍କ ପାଖରେ କୌଣସି ଅସ୍ତ୍ର ନଥିଲା, ସେ ନିଜ ପାଖରେ ଥିବା କେକ୍ଟିକୁ ବାଘ ଉପରକୁ ଫୋପାଡ଼ି ଦେଇଥିଲେ। ସୌଭାଗ୍ୟବଶତଃ ବାଘଟି ଭୟରେ ଦୌଡ଼ି ପଳାଇ ଯାଇଥିଲା, ନିଶ୍ଚିତ ଭାବରେ ତାଙ୍କ ଜୀବନ ସେଇଠାରେ ହିଁ ବଞ୍ଚିଯାଇଥିଲା, କାରଣ ତାଙ୍କ କହିବା କଥା ଦୁଇ ଭାଇଙ୍କର ବାଘଟି ତାଙ୍କୁ ପାଖାପାଖି 500 ମିଟର ପିଛା କରୁଥିଲା, କିନ୍ତୁ ଯେତେବେଳେ କେକ୍ଟିକୁ ତା ଉପରକୁ ଫୋପଡ଼ା ଯାଇଥିଲା ବାଘଟି ଡରି ଯାଇଥିଲା, କ'ଣ ମେ ବି ଫୋପଡ଼ା ଯାଇଛି, ସେଥିପାଇଁ ସେ ଅଲଗା ରାସ୍ତାକୁ ହିଁ ତା'ର ଟର୍ଣ୍ଣିଂଟା ସେ ଅଲଗା ଆଡ଼ିକି ନେଇଯାଇଥିଲା, ଆଉ ଧୀର ହିଁ ସେ ରହିଯାଇଥିଲା, ସେଥିପାଇଁ ଦୁଇ ଭାଇ ବଞ୍ଚିଯାଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଆଖୁ କ୍ଷେତ୍ରରୁ କଲରାପତିଆ ବାଘ ସେମାନେ ଦୁଇ ଭାଇଙ୍କୁ କରିଥିଲା ପିଛା କରିଥିଲା, ସେ କବଳରୁ ହିଁ ଗୋଟେ ଉପସ୍ଥିତି ବୃଦ୍ଧି ପାଇଁ ସେମାନେ ବଞ୍ଚିଯାଇଛନ୍ତି, କେକ୍ ହିଁ ତାଙ୍କୁ ବହୁତ ସହାୟତା କରିଛି ଆମେ କହିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।